ହାଏ ପିଲାମାନେ, ପିଲାମାନେ କେମିତି ଅଛ? ସମସ୍ତେ ଭଲ ଅଛ ନା? ତୁମେମାନେ ଏ ଚାଇଲ୍ଡ ଏଜୁକେସନ୍ ଚ୍ୟାନେଲଟିକୁ ଦେଖୁଛ ନା, ହେଲେ କେହି ବି ସବସ୍କ୍ରାଇବ୍ କରୁନ? ସୋ ପ୍ଲିଜ୍, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ତ ଆଜି ଚାଲ ଏବେ ଗୋଟେ ନୂଆ କ୍ଲାସ୍ ଷ୍ଟାର୍ଟ କରିବା। ପୂର୍ବରୁ ମୁଁ ଡୋମେଷ୍ଟିକ୍ ଆନିମଲ୍ସ ବିଷୟରେ କହିଥିଲି। ଆଜି ଚାଲ କେତୋଟି ୱାଇଲ୍ଡ ଆନିମଲ୍ସ ନାମ ଜାଣିବା ଆଉ ସେମାନଙ୍କ ବିଷୟରେ କିଛି କିଛି ଜାଣିବା। ତ ଏବେ ଚାଲ ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ଆଗରୁ ଆମେ କେତୋଟି ଡୋମେଷ୍ଟିକ୍ ଆନିମଲ୍ ବିଷୟରେ ଜାଣିଥିଲେ। ତ ଆଜି ଚାଲ କେତୋଟି ୱାଇଲ୍ଡ ଆନିମଲ୍ସର ନାମ ଜାଣିବା ଆଉ ସେମାନଙ୍କ ବିଷୟରେ ଜାଣିବା। ୱାନ୍ରେ ଆସିଲା ଆମର lion, L I O N, lion. Lion ମାନେ ସିଂହ। ସିଂହ ଘଞ୍ଚ ଜଙ୍ଗଲରେ ରହିବା ପାଇଁ ଭଲ ପାଏ। ଏ ଏକ ମାଂସାଶୀ ପ୍ରାଣୀ ଅଟେ। ଏ ପଶୁମାନଙ୍କର ରାଜା ଅଟେ। ସିଂହର ବେକରେ ଲମ୍ବା ଲମ୍ବା କେଶ ଥିବା ହେତୁ ଏହା ବହୁତ ସୁନ୍ଦର ଦେଖାଯାଏ। ଟୁରେ ଆସିଲା ଆମର tiger, T I G E R, tiger. Tiger ମାନେ ବାଘ। ବାଘ ଆମର ଜାତୀୟ ପଶୁ ଅଟେ। ଏ ଘଞ୍ଚ ଜଙ୍ଗଲରେ ରହିବା ପାଇଁ ଭଲ ପାଏ। ଏ ମଧ୍ୟ ଏକ ହିଂସ୍ର ପ୍ରାଣୀ ଅଟେ, ଶକ୍ତିଶାଳୀ ପ୍ରାଣୀ ଅଟେ। ବାଘ ଦେହରେ ଏ ପଟା ପଟା ଦାଗ ଥିବା ହେତୁ ଏ ବହୁତ ସୁନ୍ଦର ଦେଖାଯାଏ। ଏକ ବଡ଼ ବିଲେଇ ପରି ଦେଖାଯାଏ। ଥ୍ରୀରେ ଆସିଲା ଆମର deer, D E R, deer. Deer ମାନେ ହରିଣ। ହରିଣ ମାନେ ଘଞ୍ଚ ଜଙ୍ଗଲରେ ରହିବା ପାଇଁ ଭଲ ପାଆନ୍ତି। ଏମାନେ ତୃଣଭୋଜୀ ପ୍ରାଣୀ ଅଟନ୍ତି। ହରିଣମାନେ କ୍ଷିପ୍ର ଗତିରେ ଦୌଡ଼ି ପାରନ୍ତି। ହରିଣମାନେ ପ୍ରାୟତଃ ବାଦାମୀ ରଙ୍ଗର ଥାଆନ୍ତି। ଫୋରରେ ଆସିଲା zebra, Z E B R A, zebra. Zebra ମାନେ ଚିତ୍ରା ଘୋଡ଼ା। ଜେବ୍ରା ମାନେ ସେହିପରି ଘଞ୍ଚ ଜଙ୍ଗଲରେ ରହିବା ପାଇଁ ଭଲ ପାଆନ୍ତି। ଏମାନେ ମଧ୍ୟ ତୃଣଭୋଜୀ ପ୍ରାଣୀ ଅଟନ୍ତି। ଜେବ୍ରା ମାନଙ୍କ ଦେହରେ କଳା ଧଳା ପଟାଳିଆ ଦାଗ ଥିବା ହେତୁ ଏମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। ଫାଇଭରେ ଆସିଲା rhinoceros, R H I N O C E R O S, rhinoceros. Rhinoceros ମାନେ ଗଣ୍ଡା। ଏମାନେ ମଧ୍ୟ ଏକ ବନ୍ୟପ୍ରାଣୀ ଅଟନ୍ତି। ଏମାନେ ଖୁବ୍ ଭୟଙ୍କର ଆଉ ଶକ୍ତିଶାଳୀ ପ୍ରାଣୀ ଅଟନ୍ତି। ଏମାନେ ତୃଣଭୋଜୀ ଅଟନ୍ତି। ଆଉ ଏମାନଙ୍କର ଗଣ୍ଡାମାନଙ୍କର ଚମଡ଼ା ଗୁଡ଼ିକ ଖୁବ୍ ମୋଟା ଥାଏ। ସେମାନଙ୍କର ମୁହଁ ଉପରେ ଏହିପରି ଏକ ଶୁଣ୍ଢ ରହିଥାଏ। ସିକ୍ସରେ ଆସିଲା fox, F O X, fox. Fox ମାନେ ବିଲୁଆ। ବିଲୁଆ ମାନେ ମଧ୍ୟ ଜଙ୍ଗଲରେ ରୁହନ୍ତି ଆଉ ଏମାନେ ମାଂସାଶୀ ପ୍ରାଣୀ ଅଟନ୍ତି। ବିଲୁଆ ମାନେ କୁକୁର ପରି ଦେଖିବାକୁ ଅଟନ୍ତି ଆଉ ବିଲୁଆ ମାନେ ଖୁବ୍ ଚତୁର ଅଟନ୍ତି। ସେଭେନରେ ଆସିଲା ଆମର elephant, E L E P H A N T, elephant. Elephant ମାନେ ହାତୀ। ହାତୀ ମଧ୍ୟ ଏକ ବନ୍ୟପ୍ରାଣୀ ଅଟେ। ବିଶ୍ୱର ବିଶାଳକାୟ ପ୍ରାଣୀମାନଙ୍କ ମଧ୍ୟରୁ ହାତୀ ଅନ୍ୟତମ ଅଟେ। ଏହାର ଶୁଣ୍ଢ ବହୁତ ଲମ୍ବା ଅଟେ। ଏହାର ବଡ଼ ବଡ଼ ଦାନ୍ତ ରହିଛି। ଏ ଦାନ୍ତ ମଧ୍ୟ ବହୁତ ମୂଲ୍ୟବାନ ଅଟେ। ହାତୀ ମଧ୍ୟ ଏକ ତୃଣଭୋଜୀ ପ୍ରାଣୀ ଅଟେ। ଏଇଟରେ ଆସିଲା cheetah, C H E T A H, cheetah. Cheetah ମାନେ ଚିତାବାଘ। ଚିତାବାଘ ମାନେ ମଧ୍ୟ ବନ୍ୟପ୍ରାଣୀ ଅଟନ୍ତି ଆଉ ଏମାନେ ଖୁବ୍ ହିଂସ୍ର ଅଟନ୍ତି ଆଉ ଏମାନେ ଖୁବ୍ କ୍ଷିପ୍ର ଗତିରେ ଦୌଡ଼ିକିରି ନିଜ ଶିକାରକୁ ଧରିଥାନ୍ତି। ଚିତାବାଘମାନେ ମଧ୍ୟ ମାଂସାଶୀ ପ୍ରାଣୀ ଅଟନ୍ତି। ନାଇନରେ ହେଲା jaguar, J A G U A R, jaguar. Jaguar ମାନେ ଆମେରିକୀୟ ବାଘ। ଏମାନେ ମଧ୍ୟ ଖୁବ୍ ହିଂସ୍ର ଅଟନ୍ତି। ଏମାନେ ମାଂସାଶୀ ପ୍ରାଣୀ ଅଟନ୍ତି। 10ରେ ଆସିଲା wild buffalo, W I L D B U F F L O, wild buffalo. Wild buffalo ମାନେ ବଣ ମଇଁଷି। ଏମାନେ ମଧ୍ୟ ଘଞ୍ଚ ଜଙ୍ଗଲରେ ରହିଥାନ୍ତି ଆଉ ଏମାନେ ତୃଣଭୋଜୀ ପ୍ରାଣୀ ଅଟନ୍ତି। 11ରେ ଆସିଲା bear, B E A R, bear. Bear ମାନେ ଭାଲୁ। ଭାଲୁ ମାନେ ମଧ୍ୟ ବନ୍ୟପ୍ରାଣୀ ଅଟନ୍ତି। ଭାଲୁମାନେ ପ୍ରାୟତଃ କଳା, ଧଳା, ବାଦାମୀ ରଙ୍ଗର ଦେଖାଯାଆନ୍ତି। ଏମାନେ ଦୁଇ ଗୋଡ଼ରେ ଠିଆ ହେଇପାରନ୍ତି। ଏମାନଙ୍କର ନଖ ଖୁବ୍ ମୁନିଆ ଅଟେ। ଭାଲୁମାନେ ମଧ୍ୟ ମାଂସାଶୀ ପ୍ରାଣୀ ଅଟନ୍ତି। 12ରେ ଆସିଲା jackal, J A C K A L, jackal. Jackal ମାନେ କୋକିଶିଆଳି। ଜ୍ୟାକେଲ ମାନେ ମଧ୍ୟ ମାଂସାଶୀ ପ୍ରାଣୀ ଅଟନ୍ତି। ଏମାନେ ଘଞ୍ଚ ଜଙ୍ଗଲରେ ରହନ୍ତି। ଏମାନେ କୁକୁର ପରି ଦେଖାଯାଆନ୍ତି। ଏମାନଙ୍କର ଦାନ୍ତ ଓ ନଖ ଖୁବ୍ ମୁନିଆ ହୋଇଥାଏ। ତ ଆମେ ଆଜି କେତୋଟି ୱାଇଲ୍ଡ ଆନିମଲ୍ ବିଷୟରେ ଜାଣିଲେ। ତ ଚାଲ, ନେକ୍ସଟ କ୍ଲାସକୁ ଦେଖା ହେବ।